ପ୍ଲାନ୍ କରିବ ମାଲାମାଲ। ପ୍ରତି ମାସରେ ମିଳିବ 1 ଲକ୍ଷ ପେନ୍ସନ୍। SBI ଏକ ଖାସ୍ ଯୋଜନା ଅଛି ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବଧାନ ପରେ ପେନ୍ସନ୍ ଦେଇଥାଏ। ଆପଣ ଏହି ଯୋଜନାରେ ବିନିଯୋଗ କଲେ ଲାଭ ହିଁ ଲାଭ ପାଇବେ। 60 ବର୍ଷର ଅବସର ବୟସରେ ପହଞ୍ଚିଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପାଇବାକୁ କେତେ ରାଶି ଦେବାକୁ ପଡ଼ିବ? SBI ଲାଇଭ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ SBI ଆଇ ଲାଇଫ୍ ସ୍ୱାନ୍ସ ଏନ୍ୟୁଟି ପ୍ଲସ୍ ଏକ ଲିଙ୍କ ହୋଇନଥିବା ଅଂଶଗ୍ରହଣ ନକରି ସାଧାରଣ ବାର୍ଷିକ ଉତ୍ପାଦ ୱେବସାଇଟ୍ ଅନୁଯାୟୀ ଏହି ଯୋଜନାରେ ଥିବା ଲୋକମାନେ ନିୟମିତ ସୁନିଶ୍ଚିତ ଆୟରେ ଅଧିକାର ପାଇଛନ୍ତି। ଏହା ସେମାନଙ୍କର ଅବସର ପରେ ସମୟ ବିତାଇବାକୁ ମଧ୍ୟ ସାହାଯ୍ୟ କରିବ। ଏହି ବାର୍ଷିକ ଯୋଜନା ଉଭୟ ପ୍ରକାର ତୁରନ୍ତ ବାର୍ଷିକ ବିକଳ୍ପ ପ୍ରଦାନ କରୁଛି। ଏହି ଯୋଜନାରେ ମିଳିବ ଲାଇନ୍ର ବିକଳ୍ପ ମଧ୍ୟ ଅଛି। ଜଣେ ବ୍ୟକ୍ତି 30 ବର୍ଷ ବୟସରୁ ବାର୍ଷିକ ବିକଳ୍ପ ସହିତ ବିନିଯୋଗ କରିପାରିବେ, ଯେଉଁଠାରେ ସ୍ଥଗିତ ବାର୍ଷିକ 45 ବର୍ଷ ବୟସରେ ଉପଲବ୍ଧ। 60 ବର୍ଷ ବୟସରେ କିପରି 1 ଲକ୍ଷ ଟଙ୍କା ପାଇବେ? ହିସାବ ଅନୁଯାୟୀ ଏହି ବିକଳ୍ପରେ ଅନ୍ତର୍ଭୁକ୍ତ ସ୍କିମ୍ସ ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ ବ୍ୟକ୍ତି 60 ବର୍ଷ ବୟସ ବ୍ୟକ୍ତିଙ୍କୁ 1,55,92,516 ଦେବାକୁ ପଡ଼ିବ। ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍କୁ ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି 1,88,32,000 ଏବଂ 392 ଟଙ୍କା ଦେବାକୁ ପଡ଼ିବ। ବାଲାନ୍ସ କ୍ରମେ ମୂଲ୍ୟ ଫେରସ୍ତ ସହିତ ଜଣେ ବ୍ୟକ୍ତି 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍କୁ ମାସିକ 1 ଲକ୍ଷ ଟଙ୍କା ପାଇବା ପାଇଁ ଜୀବନ ବାର୍ଷିକ 1,60,00,000 ଟଙ୍କା ଓ 40 ଲକ୍ଷ ଟଙ୍କା 636 ଟଙ୍କା ଦେବାକୁ ପଡ଼ିବ। ପ୍ରତିବର୍ଷ 3% ବାର୍ଷିକ ସରଳ ବୃଦ୍ଧି ସହିତ ଜୀବନ ବାର୍ଷିକ ଋଣରେ ଦର୍ଶାଏ ଯେ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏହି ବିକଳ୍ପ ଅନୁଯାୟୀ 2,04,11,635 ଟଙ୍କା ଦେବାକୁ ପଡ଼ିବ। ପ୍ରତିବର୍ଷ ବାର୍ଷିକ 5% ବୃଦ୍ଧି ସହିତ 60 ବର୍ଷ ଧରି ବାର୍ଷିକ ଜୀବନଯାପନ କରୁଥିବା ବ୍ୟକ୍ତିଙ୍କୁ ଏହି ବିକଳ୍ପ ଅନୁଯାୟୀ 2,35,62,751 ଦେବାକୁ ପଡ଼ିବ। 10 ବର୍ଷର ଏକ ନିର୍ଦ୍ଦିଷ୍ଟ ଅବଧି ସହିତ ଜୀବନ ବାର୍ଷିକ ପାଇଁ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍କୁ ମାସିକ 1 ଲକ୍ଷ ଟଙ୍କା ପାଇବାକୁ 1,57,77,018 ଟଙ୍କା ଦେବାକୁ ପଡ଼ିବ। ଏହି ବିକଳ୍ପ ଅନୁଯାୟୀ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ 20 ବର୍ଷର 7 ଜୀବନ ବାର୍ଷିକ ଯୋଜନା ମାସିକ 1 ଲକ୍ଷ ଟଙ୍କା ପାଇବାକୁ 1,62,35,160 ଦେବାକୁ ପଡ଼ିବ।